ଗୋଟେ ଗାଁରେ ଗୋଟେ ବ୍ୟବସାୟୀ ରହୁଥିଲା। ସେ ବହୁତ ଧନବାନ ଥିଲା ଆଉ ବ୍ୟବସାୟୀ ଘରର ସବୁ ହିସାବ ଭଲରେ ରଖୁଥିଲେ। ବ୍ୟବସାୟୀର ଚାରି ପୁଅ ଥିଲେ। ପୁଅ ସବୁ ବିବାହ କଲା ପରେ ଚାରି ବୋହୂ ଘର ସମ୍ଭାଳିଥିଲେ। ଦିନେ ବ୍ୟବସାୟୀ ଭାବିଲେ, ଘରର ଗୃହିଣୀ ବୁଦ୍ଧିମାନ ନଥିଲେ ଘର ଚଳିପାରିବ ନାହିଁ। ସେଥିପାଇଁ ବ୍ୟବସାୟୀ ଚାରି ବୋହୂର ପରୀକ୍ଷା ନେବା ପାଇଁ ଭାବିଲେ। ସେ ଚାରି ବୋହୂକୁ ଡାକି କହିଲେ, ବୋହୂମାନେ, ମୁଁ ଆଜି ତୁମ ସମସ୍ତଙ୍କୁ ପାଞ୍ଚଟି ଲେଖାଏଁ ଧାନ ଦେଉଛି। ଧାନକୁ ତୁମେମାନେ ସୁରକ୍ଷିତ ରଖ ଆଉ ଯେମିତି ଭବିଷ୍ୟତରେ ଆମ କାମରେ ଆସିବ। ବୋହୂମାନେ ଧାନ ନେଇ ସେଠୁ ଚାଲିଗଲେ। ବଡ ବୋହୂ ବହୁତ ଗର୍ବୀ ଓ ଅହଙ୍କାରୀ ଥିଲା। ସେ କହିଲା, ବାପା ମଧ୍ୟ ବହୁତ କଞ୍ଜୁସ। ଯଦି ଦବାର ଥିଲା, ତାହେଲେ କିଛି ଅଧିକା ଧାନ ଦେଇଥାନ୍ତେ। ଏ ପାଞ୍ଚଟି ଧାନରେ ମୁଁ କ'ଣ କରିବି? ଆକୁ ପୁଣି ମୁଁ ସାଇତିକି ରଖିବି? ଯାଉଛି, ଆକୁ ଫୋପାଡ଼ି ଦେବି। ବଡ ବୋହୂ ଏମିତି କହି ଝରକା ବାହାରେ ସେ ଧାନକୁ ଫିଙ୍ଗିଦେଲା ଆଉ ନିଶ୍ଚିତରେ ଶୋଇଗଲା। ଆଉ ବଡ ବୋହୂ ଶ୍ୱଶୁର କହିଥିବା କଥାର ମହତ୍ଵ ବୁଝିପାରିଲା ନାହିଁ। ଦ୍ୱିତୀୟ ବୋହୂ ଭାବୁକ ଥିଲା, କିନ୍ତୁ ତାର ମନ ସବୁବେଳେ ଖାଇବା ଉପରେ ରହୁଥିଲା। ତେଣୁ ସେ କହିଲା, ବାପା ଯେଉଁ ପାଞ୍ଚଟି ଧାନ ଦେଇଛନ୍ତି, ତାକୁ ଏମିତି ସାଧାରଣ ଭାବି ଫୋପାଡ଼ି ଦେବା ଠିକ୍ ନୁହଁ। ସେ ମୋ ପାଇଁ ପ୍ରସାଦ ସମାନ। ଯାଉଛି, ଏବେ ତାକୁ ଖାଇଦେବି। ଯେତେବେଳେ ବାପା ମାଗିବେ, ସେତେବେଳେ ଦେଖାଯିବ। ଦ୍ୱିତୀୟ ବୋହୂ ଏମିତି କହି ସେ ଧାନରୁ ଚାଉଳ ବାହାର କରି ଖାଇଗଲା ଆଉ ସେ ମଧ୍ୟ ଶ୍ୱଶୁର କହିଥିବା କଥାର ମହତ୍ଵ ବୁଝିପାରିଲା ନାହିଁ। ଆଉ ତୃତୀୟ ବୋହୂ ବହୁତ ରାଗି ସ୍ୱଭାବର ଥିଲା ଆଉ ସେ କହିଲା, କେଜାଣି ବାପା କ'ଣ ଭାବି ଏ ପାଞ୍ଚଟି ଧାନ ଦେଲେ? ପାଞ୍ଚଟି ଧାନରେ କ'ଣ ହବ? ମୁଁ ଯାଉଛି, ଆକୁ ଗୋଟେ କପଡ଼ାରେ ବାନ୍ଧି ରଖିଦେବି। ଯେତେବେଳେ ମାଗିବେ, ସେତେବେଳେ ବାହାର କରି ଦେଇଦେବି। ତୃତୀୟ ବୋହୂ ଏମିତି କହି ଗୋଟେ କପଡ଼ାରେ ବାନ୍ଧି ସେ ଧାନକୁ ରଖିଦେଲା। ସେ ମଧ୍ୟ ଶ୍ୱଶୁର କହିବା କଥାର ମହତ୍ଵ ବୁଝିପାରିଲା ନାହିଁ। ଆଉ ଚତୁର୍ଥ ବା ସାନ ବୋହୂ ବହୁତ ବୁଦ୍ଧିମତୀ ଥିଲା। ସେ କହିଲା, ବାପା ଯେଉଁ ପାଞ୍ଚଟି ଧାନ ଦେଇ କହିଲେ ସୁରକ୍ଷିତ ରଖିବା ପାଇଁ, ତାର କିଛି ନା କିଛି ଅର୍ଥ ତ ଥିବ। କାରଣ ଏଇ ପାଞ୍ଚଟି ଧାନ କେତେ ଦିନ ଯାଏଁ ସୁରକ୍ଷିତ ରହିପାରିବ? ଇଏ ତ ବହୁତ ଦିନ ହେଲେ ଖରାପ ହେଇଯିବ। ଆକୁ ଘରେ ସାଇତି ରଖିବା ଅପେକ୍ଷା ଭଲ ହେବ ମୁଁ ଆକୁ କ୍ଷେତରେ ବୁଣିଦେବି। ତାପରେ ଯେଉଁ ଧାନ ହେବ, ତା ଦେଖି ବାପା ଖୁସି ହେବେ। ଏମିତି ଭାବି ସାନ ବୋହୂ ଧାନକୁ ନିଜ କ୍ଷେତରେ ବ୍ୟବହାର କଲା। ଏମିତିରେ କିଛି ବର୍ଷ ବିତିଗଲା। ସେ କିଛି ବର୍ଷ ମଧ୍ୟରେ ସାନ ବୋହୂ କ୍ଷେତରେ ଲଗାଇଥିବା ଧାନ ବହୁତ ଅଧିକା ହେଇଯାଇଥିଲା। କିଛି ଦିନ ପରେ ବ୍ୟବସାୟୀ ବୋହୂମାନଙ୍କୁ ସେ ଧାନ ବିଷୟରେ ପଚାରିଲା। ବୋହୂ, ଯାଇ ମୁଁ ଦେଇଥିବା ଧାନ ନେଇ ଆସ। ସେତେବେଳେ ବଡ ବୋହୂ କହିଲା, ବାପା, ତୁମେ ଦେଇଥିବା ସେ ପାଞ୍ଚଟି ଧାନ ତ ମୁଁ କେବେଠୁ ଫୋପାଡ଼ି ଦେଲି। ସେ ପାଞ୍ଚଟି ଧାନକୁ କେମିତି ସାଇତି ରଖିଥାନ୍ତି? ତାପରେ ଦ୍ୱିତୀୟ ବୋହୂ କହିଲା, ବାପା, ତୁମେ ଦେଇଥିବା ସେ ପାଞ୍ଚଟି ଧାନ ପ୍ରସାଦ ଭାବେ ମୁଁ ଖାଇ ଦେଇଛି। ଯଦି ତୁମେ କହିବ, ମୁଁ ଭଣ୍ଡାର ଘରୁ ଏବେ ପାଞ୍ଚଟି ଧାନ ବାହାର କରି ନେଇ ଆସିବି। ତାପରେ ଶ୍ୱଶୁର ତୃତୀୟ ବୋହୂକୁ କହିଲେ, କ'ଣ ହେଲା ବୋହୂ, ତୁମେ ମଧ୍ୟ ସେ ଧାନକୁ ଫିଙ୍ଗି ଦେଇଛ? ତାପରେ ତୃତୀୟ ବୋହୂ କହିଲା, ବାପା, ତୁମେ ଦେଇଥିବା ପାଞ୍ଚଟି ଧାନ ମୁଁ ସୁରକ୍ଷିତ ଭାବେ କପଡ଼ାରେ ବାନ୍ଧି ରଖିଦେଇଛି। ମୁଁ ଏବେ ନେଇ ଆସୁଛି। କିନ୍ତୁ ସାନ ବୋହୂ କାହାକୁ କିଛି ନ କହି ଠିଆ ହୋଇଥିଲା। ସେତେବେଳେ ଶ୍ୱଶୁର କହିଲେ, କ'ଣ ହେଲା ବୋହୂ, ତୁମେ ମଧ୍ୟ ସେ ଧାନକୁ ଫିଙ୍ଗି ଦେଇଛ? ବାପା, ତୁମେ ଦେଇଥିବା ସେ ଧାନ ଆଉ ପାଞ୍ଚଟି ହେଇନାହିଁ। ସେ ଧାନ ବହୁତ ହେଇଯାଇଛି। ମୁଁ ସେ ଧାନକୁ କ୍ଷେତରେ ବୁଣି ଦେଇଥିଲି। ତାପରେ ସାନ ବୋହୂ ସେ ଧାନକୁ କେମିତି ବ୍ୟବହାର କଲା, ସେସବୁ ସମସ୍ତଙ୍କ ସାମ୍ନାରେ କହିଲା। ଏସବୁ ଶୁଣି ଶ୍ୱଶୁର କହିଲେ, ଆଜିଠାରୁ ମୁଁ ଆମ ଭଣ୍ଡାର ଘରର ଚାବି ତୁମକୁ ଦେଉଛି, କାରଣ ଘରର ଲକ୍ଷ୍ମୀ ହାତରେ ଚାବି ରହିଲେ ଧାନ ଆହୁରି ବଢିବ। ତୁମେ ହିଁ ମୋ ଘରକୁ ବହୁତ ଭଲରେ ସମ୍ଭାଳି ପାରିବ। ବଡ ବୋହୂକୁ କହିଲେ, ବୋହୂ, ଘର ସଫା ସୁତୁରା କରିବା ଦାୟିତ୍ୱ ତୁମର। ଦ୍ୱିତୀୟ ବୋହୂକୁ କହିଲେ, ବୋହୂ, ଆଜିଠାରୁ ତୁମେ ବଗିଚାର ଦାୟିତ୍ୱ ନେବ। ତାପରେ ଶ୍ୱଶୁର ତୃତୀୟ ବୋହୂକୁ କହିଲେ, ତୁମେ ଆଜିଠାରୁ ରୋଷେଇ ଘରର ଦାୟିତ୍ୱ ନେବ, କାରଣ ତୁମେ ଅନାଜକୁ ସଞ୍ଚୟ କରି ରଖିପାରିବ। ତୁମମାନଙ୍କ ବୁଦ୍ଧିମତା ଓ ସ୍ୱଭାବ ଅନୁଯାୟୀ ମୁଁ ତୁମକୁ ଦାୟିତ୍ୱ ଦେଇଛି। ଏ କାରଣରୁ ଘରର ଶୋଭା ମଧ୍ୟ ବନି ରହିବ ଆଉ ଘରେ ସବୁବେଳେ ଶାନ୍ତି ଆଉ ଖୁସି ରହିବ।